ଶ୍ରୀ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଜି କାଲି ଆକ୍ଚୁଆଲି ମୁଁ ଗୋଟେ ସାଙ୍ଗ ସହିତ କଥା ହେଉଥିଲି, ଗୋଟେ ମୋର ବନ୍ଧୁ ସହିତ। ସେ କହିଲା ଯେ ମୋ ଜୀବନରେ ବହୁତ ଦୁଃଖ ଆଉ ବହୁତ କଷ୍ଟ, କ'ଣ ପାଇଁ ମୁଁ ଏତେ କଷ୍ଟ ପାଉଛି? ମୁଁ ତାକୁ କହିଲି, ଦେଖ, ତୁ ଠିକ୍ ରାସ୍ତାରେ ତୋତେ ଭଗବାନ ନେଉଛନ୍ତି। ଯଦି କଷ୍ଟ ଆସୁଛି, ତୁ ଭାବିବି ତ ତୋ ଆଗକୁ କଣ୍ଟା ଅଛି ମାନେ ଆଗକୁ ତୋ ପାଇଁ ଫୁଲ ଅଛି। ଯଦି ତୁ କଷ୍ଟ ପାଉଛୁ, ତୁ ଠିକ୍ ରାସ୍ତା ହିଁ ତୋ ପାଇଁ ଏଇଟା। ନା, କେମିତି ମୁଁ କରିବି? ମୁଁ ଆଉ ମୋ ପେସେନ୍ସ ପାଉନି। ବହୁତ କିଛି ଜିନିଷ ସିଏ ତା'ର ସେୟାର କଲା ମୋ ସାଙ୍ଗରେ। ତ ମୁଁ ତାକୁ କହିଲି, ଦେଖେ, ଯେମିତି ଭଗବାନଙ୍କୁ ପାଉନୁ ମାନେ କହୁଛୁ କ'ଣ ଭଗବାନ ତୋ ପାଖରେ ଆସିକି ବସନ୍ତେ? ନା, ସେଇଟା ନୁହେଁ। ତ କ'ଣ ଆମେ ଯେମିତି ଗୋଟେ କାହାକୁ ନିଜର କରୁଛେ, ତ ତାକୁ ଆମେ ବି ଦେଖ, ମାନେ ଗୋଟେ ସପୋଜ୍ ଉଦାହରଣ, ଆମେ ଗୋଟେ ମାଠିଆ କିଣୁଛେ ମାର୍କେଟରୁ। ତ ମାଠିଆଟାକୁ ଆମେ ବଜେଇକି ଦେଖୁଛେ କି ମାଠିଆଟା ବାଜୁଛି ନା ନାଇଁ, ଫଟା ଅଛି ନା ଭଲ ଅଛି। ଠିକ୍ ସେଇଭଳିକା ଆମେ ଗୋଟେ ସେଉ ହଉ, ତାପରେ ଗୋଟେ ଆମେ ମ୍ୟାଙ୍ଗୋ କିଣୁଛେ, ପୋଚା ହେଇନି ତ, ଭଲ ଅଛି ତ, ଏଇଟା ମୁଁ ନେବି ମୋ ଘରକୁ। ତ ଆମେ ଯେମିତି ଆମ ନିଜ ଜୀବନକୁ ଆଣୁଛେ, କିଛି ଯାହା ବି ଜିନିଷ ଆମେ ଦେଖୁଛେ ଭଲରେ ନା, ତ ଠାକୁର ବି ଦେଖିବା ଦରକାର। ଦେଖିବେ ସିଏ ତାଙ୍କ ଜୀବନକୁ, ସେ ଯାହାକୁ ନେଉଛନ୍ତି ସିଏ ଭଲ ମଣିଷ ତ, ତା ମନରେ କପଟ ନାହିଁ ତ, ସେ ଠିକ୍ ରାସ୍ତାରେ ଅଛି ତ। ଆମେ ମୁଁ କହିବି ଯେ ଆମେ ପୂଜା କରିଦେବା, ଆଜି ଏଇନା ପୂଜା କରିଦେବି, ଏଇନା ଯାଇକି ସାଙ୍ଗେ ସାଙ୍ଗେ ପୁରା ପେଟ ଫୁଲ୍ କରିକି ଗୋଟେ ଜୀବନ ହତ୍ୟା କରିକି ଆମେ ପୁରା ଗ୍ରହଣ କରିବା। ଠିକ୍ ଅଛି, ମୁଁ ବି ସେଇଟା କରିଥିଲି, କିନ୍ତୁ ମୋତେ ଠିକ୍ ମାର୍ଗ ମିଳିନଥିଲା। ମୁଁ ଯେବେଠୁ ଠିକ୍ ମାର୍ଗ ଧରିଛି, ତ ମୁଁ ବହୁତ ନିଜକୁ ଚେଞ୍ଜ କରିବା ପାଇଁ ଆଉ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରୁଛି। ଆଉ ବହୁତ ବହୁତ ଧନ୍ୟବାଦ କି ମୁଁ ନିଜ ବାପା ମାଆଙ୍କୁ ଦେବି ଆଉ ମୋ ପରିବାର ସମସ୍ତଙ୍କୁ ଦେବି କି ମୁଁ ଠିକ୍ ସମୟରେ ଠିକ୍ ରାସ୍ତା ମୁଁ ଧରି ନେଇଛି, ଆପଣେଇ ନେଇଛି। ତ କହିବାର କଥା କ'ଣ କି ଠାକୁର ବି ଦେଖିବେ ତମ କଷ୍ଟ ଦୁଃଖ। ଅଧିକା ଯିଏ କଷ୍ଟ ପାଇছে ନା, ତାର ନିହାତି ସକ୍ସେସ୍, ଆଉ ତାକୁ ବହୁତ ଆଗକୁ ତା ପାଇଁ କିଛି ଭଲ ଅଛି। ତ ତା ପାଇଁ କିଛି ବ୍ୟସ୍ତ ହେବାର ଦରକାର ନାହିଁ। ଆପଣ ଭଗବାନ ରାମଚନ୍ଦ୍ର ତ ସେତେ କଷ୍ଟ ପାଇଥିଲେ, ତ ଆମେ ମାନେ ସାଧାରଣ ମାନେ ମନୁଷ୍ୟ, ତ ଭାବିବାର କିଛି ନାହିଁ। ନିଜର କର୍ମ ଭଲ ରଖନ୍ତୁ କି ମାନେ ଏପଟେ ଆମେ ଠାକୁର ପୂଜା କରିଦେବା, ସେପଟେ ଯାଇକି ଚୁଗଲି ଚପଟ କରିବା, ସେପଟେ ଯାଇକରି କାହା ଘରେ କ'ଣ ଝଗଡ଼ା କରେଇଦେବା ଟିକେ, ଏସବୁ ଜିନିଷ କରନ୍ତୁନି। ଜୀବନରେ ଯଦି କିଛି ବଞ୍ଚିବାକୁ ହେଉଛି, ଠାକୁରଙ୍କ ସ୍ମରଣ ନେଇଯାଆନ୍ତୁ, ଭଲ କର୍ମ କରନ୍ତୁ, ଭଲ ବିଚାର କରନ୍ତୁ, ଆଉ ସମସ୍ତଙ୍କୁ ଭଲ କଥା କୁହନ୍ତୁ। ଆମେ ଯାହା କରିବା, ଆମେ ସେଇଟା ହିଁ ଆମ ପାଖକୁ ରିଟର୍ଣ୍ଣ ଆସିବ। ଆମେ କାହାର କିଛି ଅଘଟଣା କରିକି କାହାର କିଛି ମାନେ ଠକି ନେବା ପାଇଁ ଚାହିଁବା, ତ ଆମକୁ ବି କି ଠକିବ। ତ ଯାହା ବି କରୁଛେ, ସବୁ ସେ ଉପରବାଲା ଦେଖୁଛି। ତାଙ୍କୁ ଟିକେ ଡରନ୍ତୁ ଆଉ ବିଶ୍ୱାସ ରଖନ୍ତୁ ଠାକୁରଙ୍କ ଉପରେ ଆଉ ନିରାଶ ହୁଅନ୍ତୁନି। ତ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ଆଉ ଭଲ ମାର୍ଗ ବି ଆପଣଙ୍କୁ ମିଳିବ। ଜୟ ଜଗନ୍ନାଥ, ରାଧେ ରାଧେ।